ଆମେରିକାର କଡ଼ା ଚୀନ ବିରୋଧୀ ଆଭିମୁଖ୍ୟ। ଭାରତ ଚୀନକୁ କଡ଼ା ଜବାବ ଦେଇଛି। ଭାରତକୁ ପ୍ରଶଂସା କଲେ ଆମେରିକାର ବିଦେଶ ସଚିବ ପମ୍ପିଓ। ଚୀନକୁ କିପରି କଡ଼ା ଜବାବ ଦିଆଯାଏ ସେ କଥା ଭାରତଠାରୁ ଶିଖ। ଚୀନର ଅହଂକାରକୁ ଭାଙ୍ଗିବା ପାଇଁ ଭାରତ ନେଇଛି ଅନେକ ପଦକ୍ଷେପ। ଭାରତରେ ଚୀନ ଆପ୍ସ ବ୍ୟାନ୍, ଚୀନ ସାମଗ୍ରୀ କିଣିବା ବନ୍ଦ। ଚୀନ ବିରୋଧରେ ସମସ୍ତଙ୍କୁ ଏକାଠି ହେବାକୁ ଆମେରିକାର ଆହ୍ୱାନ। ଆମେରିକା ପୁଣି ଥରେ କରୋନା ଭାଇରସ ଉପରେ ଚୀନକୁ ଟାର୍ଗେଟ କରିଛି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଚୀନକୁ କରୋନା ପାଇଁ ଦାୟୀ କରିଛନ୍ତି। ଚୀନ ସମଗ୍ର ବିଶ୍ୱକୁ କରୋନା ସଙ୍କଟକୁ ଠେଲି ଦେଇଛି ଏବଂ ପରେ ଏହି ଷଡ଼ଯନ୍ତ୍ରକୁ ଲୁଚାଇବାକୁ ଚେଷ୍ଟା କରୁଛି ବୋଲି ଏହି କଥାରେ କୌଣସି ସନ୍ଦେହ ନାହିଁ ବୋଲି ଆମେରିକାର ବୈଦେଶିକ ସଚିବ କହିଛନ୍ତି। ଚୀନ ବିରୋଧରେ ଭାରତ ନେଇଥିବା ପଦକ୍ଷେପକୁ ପମ୍ପିଓ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଅନ୍ୟ ଦେଶମାନେ ଭାରତଠାରୁ ଶିଖିବା ଉଚିତ। ପୁରା ବିଶ୍ୱକୁ କରୋନା କବଳିତ କରାଇବା ପାଇଁ କେବଳ ଚୀନ ହିଁ ଦାୟୀ। ନିଜର ଷଡ଼ଯନ୍ତ୍ରକୁ ଲୁଚାଇବା ପାଇଁ ଡ୍ରାଗନ ଅନେକ ମିଥ୍ୟା କହିଛି, ତେବେ ଏହି ଷଡ଼ଯନ୍ତ୍ରକାରୀ ଚୀନକୁ ସବକ ଶିଖାଇବାରେ ସଫଳ ହୋଇପାରିଛି ଭାରତ। ପ୍ରଥମେ ଚୀନର ଆପ୍ ବ୍ୟାନ୍ କରିବା ଏବଂ ପରେ ଚୀନ ସାମଗ୍ରୀ ବର୍ଜନ କରି ପୁରା ବିଶ୍ୱ ଆଗରେ ଭାରତ ଆଜି ଏକ ଉଦାହରଣ ହୋଇଛି ବୋଲି ପମ୍ପିଓ ଏକ ସାକ୍ଷାତକାରରେ କହିଛନ୍ତି। ଭାରତ ଏପରି କରି ପଡ଼ୋଶୀ ଡ୍ରାଗନକୁ ଯେପରି ମୁହୂର୍ତ୍ତ ଜବାବ ଦେଇଛି ତାହା ଅନ୍ୟ ଦେଶମାନେ ଶିଖିବା ଉଚିତ ବୋଲି ଆମେରିକାର ବିଦେଶୀ ସଚିବ କହିଛନ୍ତି। ଭାରତ ବ୍ୟତୀତ ଅଷ୍ଟ୍ରେଲିଆ ମଧ୍ୟ ଚୀନର ଅନୈତିକ କାର୍ଯ୍ୟକୁ ବିରୋଧ କରିଛି, ତେବେ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ପରି ସମଗ୍ର ବିଶ୍ୱ ଏକାଠି ହୋଇ ଷଡ଼ଯନ୍ତ୍ରକାରୀ ଚୀନକୁ ବିରୋଧ କରିବାକୁ କଡ଼ା ପଦକ୍ଷେପ ନେବା ଉଚିତ ବୋଲି ପମ୍ପିଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।